ଅମୃତଭଣ୍ଡା, ଆଳୁ, ବାଡ଼ିଆଳୁ, ଟମାଟୋ, ଫୁଲକୋବି, କଖାରୁ, ବାଇଗଣ ଏମିତି କିଛି ପରିବା ନେଇଛି। ଭଲ ଭାବରେ ତାକୁ କାଟି ନେଇଛି, ସୁନ୍ଦର ଭାବରେ ତାକୁ ଧୋଇକି ରଖିଛି। ଏପଟେ କଡ଼େଇରେ ହାଲକା ତେଲ ପକେଇ ପରିବା ଗୁଡ଼ିକ ପକେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇ ହାଲକା ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ସେଥିରେ ଅଳ୍ପ ପରିମାଣର ପାଣି ଦେବା। ପାଣି ଉପରେ ଗୋଟା ଟମାଟୋ ଦୁଇଟା ପକେଇକି କିଛି ସମୟ ପାଇଁ ଢାଙ୍କି ନେବା। ଏପଟେ ପିଆଜ, ରସୁଣ, ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ମୁଁ ନେଇଛି। ସେପଟେ ପରିବା ଗୁଡ଼ିକ ସିଝି ଯାଇଛି, ତାକୁ ଅଲଗା ଜାଗାକୁ କାଢ଼ି ନେବା। ଏପଟେ ତେଲ ପକେଇ ଫୁଟଣ, ଶୁଖିଲା ଲଙ୍କା, ପିଆଜ ପକେଇବା। ଏପଟେ ରସୁଣ ଗୁଡ଼ିକୁ ଛେଚି ନେଇଛି। ଭୃସୁଙ୍ଗା ପତ୍ର ପକେଇବା ଏବଂ ଛେଚା ରସୁଣ ମଧ୍ୟ ପକେଇବା। ସିଝା ହୋଇଥିବା ଦୁଇଟି ଟମାଟୋ ପକେଇ ଭଲ ଭାବରେ ମିକ୍ସ କରିବା। ସେଥିରେ ଟିକିଏ ଲଙ୍କା ଗୁଣ୍ଡ, ଟିକିଏ କରି ପାଉଡ଼ର ପକେଇବା, ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ସିଝା ହୋଇଥିବା ପରିବା ଗୁଡ଼ିକୁ ପକେଇ ଛୁଙ୍କ କରିବା। ଭଲ ଭାବରେ ଛୁଙ୍କ ହେଇସାରିଲା ପରେ ତା ଉପରେ କଟା ହୋଇଥିବା କିଛି ଧନିଆ ପତ୍ର ପକେଇବା ଆଉ କିଛି ସମୟ ଫୁଟିଲା